ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିରେ ଥିବା ଜୀବ ନିର୍ଜୀବ ଅଧ୍ୟାୟକୁ ଆଲୋଚନା କରିବା। ଏହି ଅଧ୍ୟାୟରେ ଆମେ ଜାଣିବା ଜୀବ କାହାକୁ କହିବା, ନିର୍ଜୀବ କାହାକୁ କହିବା ଏବଂ ଗୋଟିଏ ଜୀବକୁ ତାର କେଉଁ ଲକ୍ଷଣ ଥିବା ଯୋଗୁଁ ଆମେ ଜୀବ କହୁଛୁ, ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଆସ, ପ୍ରଥମେ ଆମେ ଆମ ଚତୁଃପାର୍ଶ୍ୱରେ ଥିବା ଜିନିଷ ଗୁଡ଼ିକୁ ଲକ୍ଷ୍ୟ କରିବା। ତୁମେ ସକାଳ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଜିନିଷ ଦେଖୁଥିବ, ଯେପରିକି ଉଦ୍ଭିଦ, ଗାଡ଼ି ମଟର, ଘର, ନଦୀ, ପାହାଡ଼, ପର୍ବତ, ଏମିତି ଅନେକ କିଛି ଆମେ ଦେଖୁଛୁ। ତୁମେ ଏଇ ଯେଉଁ ସବୁ ଜିନିଷ ଦେଖୁଛ, ତାହା କ'ଣ ସବୁ ଏକା ଭଳି ନା ତା ଭିତରେ କିଛି ପାର୍ଥକ୍ୟ ରହିଛି? ଆମେ ଲକ୍ଷ୍ୟ କରିବା, ସେଥିରେ ନିଶ୍ଚିତ ପାର୍ଥକ୍ୟ ରହିଛି। କିଏ ବଡ଼, କିଏ ସାନ, କାହାର ଜୀବନ ଅଛି, କାହାର ଜୀବନ ନାହିଁ, ସମସ୍ତଙ୍କର ଆକୃତି, ଗଠନ, ରଙ୍ଗ ଇତ୍ୟାଦି ନିଶ୍ଚିତ ସବୁ ଅଲଗା। ତେବେ ଆମେ ସହଜରେ କହିଦେଇପାରିବା କେଉଁଗୁଡ଼ିକରେ ଜୀବନ ଅଛି ଆଉ କେଉଁଗୁଡ଼ିକରେ ଜୀବନ ନାହିଁ। ଆସ, ଏବେ ଆମେ ଏଇ ଚିତ୍ରଟିକୁ ଦେଖିବା। ଏଇ ଚିତ୍ରରେ ଆମେ କ'ଣ ଦେଖୁଛେ? ଏଇ ଚିତ୍ରରେ ଆମେ ଦେଖୁଛେ ଗଛ, ବେଙ୍ଗ, ମାଛ, ଫୁଲକୁଣ୍ଡ, ଜେବ୍ରା, କୁମ୍ଭୀର, କଣ୍ଢେଇ, ବଲ୍, ଚେୟାର, ସ୍କେଟିଂ ବୋର୍ଡ, ମେଘ। ଏବେ ଆଉ ଗୋଟିଏ ଚିତ୍ର ଦେଖିବା। ଏହି ଚିତ୍ରଟିରେ କ'ଣ ଦେଖୁଛ? କୁକୁର, ସାପ, କୁକୁଡ଼ା, ଅସରପା, ଗଛ, ବସ୍, ସାଇକେଲ, କଲମ, ବହି। ଏଇ ଚିତ୍ର ଯେଉଁ ଦେଖିଲ, ଏଥିରୁ ତୁମେ ଲକ୍ଷ୍ୟ କରିପାରିଥିବ ଯେ କେଉଁଥିରେ ଜୀବନ ଅଛି ଆଉ କେଉଁଥିରେ ଜୀବନ ନାହିଁ। ଏବେ ଆମ ମନରେ ପ୍ରଶ୍ନ ଆସୁଥିବ, ଜୀବ କ'ଣ ଓ ନିର୍ଜୀବ କ'ଣ? କିନ୍ତୁ ତାହାର ଉତ୍ତର ଖୁବ୍ ସହଜ। ଯାହାର ଜୀବନ ଅଛି, ତାହା ଜୀବ ଓ ଯାହାର ଜୀବନ ନାହିଁ, ତାହା ହେଉଛି ନିର୍ଜୀବ। ବର୍ତ୍ତମାନ କୁହ, ଆମେ କିପରି ଜାଣିବା କିଏ ଜୀବ, କିଏ ନିର୍ଜୀବ? ବେଳେବେଳେ ଏହା ଏତେ ସହଜରେ ଜାଣି ହୁଏ ନାହିଁ। ଆମେ ସମସ୍ତେ ଜାଣୁ ଆମେ ମଣିଷମାନେ ଜୀବ। ତେବେ ଆମେ କାହିଁକି ଜୀବ? ଏହି ଜୀବମାନଙ୍କର କିଛି ବିଶେଷତ୍ୱ ବା ଲକ୍ଷଣ ଥାଏ। ସେହି ଲକ୍ଷଣ ଯୋଗୁଁ ସେମାନେ ନିର୍ଜୀବମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ବାରି ହୋଇ ପଡ଼ନ୍ତି। ତେବେ ଆସ, ଆମେ ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଆମେ ପ୍ରଥମେ ଜୀବର ଚଳନ ସମ୍ପର୍କରେ ଆଲୋଚନା କରିବା। ଦେଖ, ଏଇଠି କେମିତି ଘୋଡ଼ାମାନେ ଦୌଡ଼ିଛନ୍ତି, କୁକୁରଟିଏ ମଧ୍ୟ ଦୌଡ଼ିଛି, ଛୋଟ ପିଲାଟି ଚାଲି ଚାଲି ଯାଉଛି। ଏଗୁଡ଼ିକ ସବୁ ଚଳନର ଉଦାହରଣ। କିନ୍ତୁ ବୃକ୍ଷ କ୍ଷେତ୍ର ଟିକିଏ ଅଲଗା। ଗଛଗୁଡ଼ିକ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସିଧାସିଧି ଭାବରେ ଗତି କରିପାରନ୍ତି ନାହିଁ, କିନ୍ତୁ ତା'ର ଚେର ମାଟି ଭିତରକୁ ପାଣି ପାଇଁ ଏବଂ ତା'ର କାଣ୍ଡ ସୂର୍ଯ୍ୟକିରଣ ପାଇଁ ଉପରକୁ ଗତି କରିଥାଏ। ଆଉ ଗୋଟିଏ ଲକ୍ଷଣ ହେଉଛି ଖାଦ୍ୟ ଗ୍ରହଣ। ପ୍ରତ୍ୟେକ ଜୀବ ଖାଦ୍ୟ ଖାଇଥାଏ। ତୁମେ ଯେମିତି ବିଦ୍ୟାଳୟକୁ ଗଲାବେଳେ ଖାଦ୍ୟ ଖାଇକି ଯାଅ, ସେମିତି ସମସ୍ତେ ଖାଦ୍ୟ ଗ୍ରହଣ କରିଥାନ୍ତି। ଏଇ ଦେଖ, ଏଇ ଚିତ୍ରରେ କେମିତି ଖାଦ୍ୟ ଗ୍ରହଣ କରୁଛନ୍ତି ମଣିଷ, ପଶୁ, ବୃକ୍ଷ ମଧ୍ୟ ଖାଦ୍ୟ ଗ୍ରହଣ କରେ। ବୃକ୍ଷ ତା'ର ସୂର୍ଯ୍ୟକିରଣରୁ ଖାଦ୍ୟ ପ୍ରସ୍ତୁତ କରିଥାଏ। ଜୀବର ଆଉ ଏକ ଲକ୍ଷଣ ହେଉଛି ଜୀବର ବୃଦ୍ଧି। ପ୍ରତ୍ୟେକ ଜୀବ, ପ୍ରାଣୀ ହେଉ କି ଉଦ୍ଭିଦ, ସମସ୍ତେ ଖାଦ୍ୟ ଗ୍ରହଣ କରନ୍ତି ତାଙ୍କର ବୃଦ୍ଧି ପାଇଁ। ପ୍ରଥମ ଅଧ୍ୟାୟରେ ତୁମେ ସେ ସମ୍ପର୍କରେ ପଢ଼ିସାରିଛ। ଏଇଠି ଦେଖ, ମାଟିରେ ମଞ୍ଜିଟିଏ ପୋତିଲା ପରେ ସେଥିରୁ ଗଜା ବାହାରୁଛି ଓ ଆସ୍ତେ ଆସ୍ତେ ବଡ଼ ହେଉଛି। ଆମେ ଯେଉଁ ବଡ଼ ଗଛ ଦେଖୁଛୁ, ତାହା ସବୁ ଏହିପରି ହୋଇଥାଏ। ତାପରେ ଏଇ ଚଢ଼େଇଟିକୁ ମଧ୍ୟ ଦେଖ। ଇଏ ହେଉଛି ଗୋଟିଏ ଛୁଆ ଚଢ଼େଇ। ସେ ଖୁବ୍ ଛୋଟ ଅଛି। ଖାଦ୍ୟ ଗ୍ରହଣ କରି ସେ ଆସ୍ତେ ଆସ୍ତେ ବଡ଼ ହେବ ଏବଂ ଆକାଶରେ ଉଡ଼ୁଥିବା ସବୁ ପକ୍ଷୀ ଭଳି ସେ ମଧ୍ୟ ଉଡ଼ିଯିବ। ଶ୍ୱସନ ହେଉଛି ଜୀବର ଆଉ ଗୋଟିଏ ଲକ୍ଷଣ। ଶ୍ୱସନକୁ ଆମେ ଏଠାରେ କେବଳ ଶ୍ୱାସକ୍ରିୟା ଅର୍ଥରେ ଗ୍ରହଣ କରିବା। ପରବର୍ତ୍ତୀ କ୍ଲାସ୍ରେ ଶ୍ୱସନର ଆଉ ଗୋଟିଏ ଅର୍ଥ ଆମେ ଜାଣିବା। ପ୍ରଶ୍ୱାସ ନେବା ଓ ନିଶ୍ୱାସ ଛାଡ଼ିବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଏଥିରେ ଆମେ ଅମ୍ଳଜାନ ବାଷ୍ପ ଗ୍ରହଣ କରୁ ଓ ଅଙ୍ଗାରକାମ୍ଳ ବାଷ୍ପ ତ୍ୟାଗ କରୁ। ଏଠାରେ ଦେଖ, କିପରି ଆମେ ଶ୍ୱାସକ୍ରିୟା କରୁ। ପ୍ରଶ୍ୱାସ ବାୟୁରେ ଅମ୍ଳଜାନ ଆମ ଶରୀର ଭିତରକୁ ଯାଉଛି ଏବଂ ସେଠାରେ ଅମ୍ଳଜାନ ବ୍ୟବହାର ହେଲା ପରେ ଅଙ୍ଗାରକାମ୍ଳ ଉତ୍ପନ୍ନ ହେଉଛି ଏବଂ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ଆମ ଶରୀର ବାହାରକୁ ଆସୁଛି। ଏଇଭଳି ଭାବରେ ଆମେ କରିଚାଲୁ ଏବଂ ଆମେ ଶ୍ୱାସକ୍ରିୟାକୁ ମଧ୍ୟ ବନ୍ଦ କରିପାରିବା ନାହିଁ। ବନ୍ଦ କଲେ ଆମର ମୃତ୍ୟୁ ଘଟିବ। ତେଣୁ ଶ୍ୱାସକ୍ରିୟାକୁ କେବେ ବନ୍ଦ କରିବ ନାହିଁ। ଜୀବର ଆଉ ଗୋଟେ ଲକ୍ଷଣ ହେଉଛି ରେଚନ। ସମସ୍ତେ ଜୀବ ଖାଦ୍ୟ ଖାଆନ୍ତି। ଖାଦ୍ୟର ସାରାଂଶ ଜୀବ ଶରୀର ଗ୍ରହଣ କରିସାରିଲା ପରେ ସେଠାରେ କିଛି ବର୍ଜ୍ୟବସ୍ତୁ ଉତ୍ପନ୍ନ ହୁଏ। ସେଗୁଡ଼ିକ ଜୀବର ଶରୀରରେ କ୍ଷତି ଘଟାଇଥାନ୍ତି। ତେଣୁ ସେସବୁକୁ ଶରୀରରୁ ବାହାର କରିଦିଆଯାଏ। ଏହି ବର୍ଜ୍ୟବସ୍ତୁ ତ୍ୟାଗ କରିବାର ପ୍ରକ୍ରିୟାକୁ ରେଚନ କୁହାଯାଏ। ପ୍ରାଣୀମାନଙ୍କ ଦେହରୁ ଝାଡ଼ା, ପରିସ୍ରା, ଝାଳ ଇତ୍ୟାଦି ଆଉ ଉଦ୍ଭିଦରୁ ଅଠା, ବକଳା ଆଦି ବର୍ଜ୍ୟବସ୍ତୁ ବାହାରିଥାଏ। ତୁମେ ଦେଖିଥିବ ଶାଳ ଗଛ, ସଜନା ଗଛରେ ଅଠା ସବୁ ବାହାରିଥାଏ। ଶାଳ ଗଛର ଅଠାକୁ ଝୁଣା ଆକାରରେ ଆମେ ବ୍ୟବହାର ମଧ୍ୟ କରୁ। ତାହା ହେଉଛି ଶାଳ ଗଛର ବର୍ଜ୍ୟବସ୍ତୁ। ଏବେ ଆମେ ଜୀବର ଆଉ ଗୋଟିଏ ଲକ୍ଷଣ ସମ୍ପର୍କରେ ଆଲୋଚନା କରିବା। ବାହ୍ୟ ଉଦ୍ଦୀପନା ପ୍ରତି ପ୍ରତିକ୍ରିୟା ପ୍ରକାଶ କରିବା ଜୀବମାନଙ୍କର ଆଉ ଗୋଟିଏ ଲକ୍ଷଣ। କହିଲ ଦେଖି, ତୁମ ପାଖରେ ଯଦି ସୁଆଦିଆ ଖାଦ୍ୟ ରଖି ଦିଆଯାଏ, ତୁମେ କ'ଣ ଅନୁଭବ କରିବ? ବା ଚାଲୁ ଚାଲୁ ହଠାତ୍ କଣ୍ଟା ଉପରେ ପାଦ ପଡ଼ିଗଲେ ତୁମେ କ'ଣ କର? ଏଗୁଡ଼ିକ ଗୋଟିଏ ଗୋଟିଏ ଉଦ୍ଦୀପନା। ଏହି ଉଦ୍ଦୀପନା ପ୍ରତି ଆମେ ପ୍ରତିକ୍ରିୟା ପ୍ରକାଶ କରୁ। ଏଇଠି ଦେଖ, ତୁମ ମା ରୋଷେଇ କରୁଥିଲା ବେଳେ ଗରମ କରେଇରେ ହାତ ବାଜିଗଲେ କ'ଣ ହେଉଛି? ଖାଲି ସେତିକି ନୁହେଁ, ଉଦ୍ଭିଦ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥାଏ। ଏଇ ଦେଖ, ଏଇ ଗଛଟି ସହିତ ତୁମେ ସମସ୍ତେ ଭଲ ଭାବରେ ପରିଚିତ। ଏଇଠି ହେଉଛି ଲାଜକୁଳି ଲତା ଗଛ। ଯଦି ଆମେ ଏଇଥିରେ ହାତ ବଜାଉ, ତାହା କ'ଣ ହୁଏ ତୁମେ ସମସ୍ତେ ଜାଣିଥିବ। ଦେଖ, କେମିତି ହାତ ମାରିଦେଲେ ତାହା ବନ୍ଦ ହେଇଯାଉଛି। ଏବେ ଆମେ ଉଦ୍ଭିଦର ଆଉ ଗୋଟିଏ ଉଦାହରଣ ନେଇପାରିବା। ତୁମ ବଗିଚାରେ ଗୋଟିଏ ଛୋଟିଆ ଗଛ ଉପରେ ଯଦି ମାଟି ହାଣ୍ଡିଟିଏ ଆମେ ଢାଙ୍କିଦେବା ଏବଂ ସେଥିରେ ଗୋଟେ ଛୋଟିଆ କଣା କରିଦେବା, କିଛି ଦିନ ପରେ ଦେଖିବା ସେ ହାଣ୍ଡି ଭିତରୁ ଗଛଟି କଣା ଦେଇ ବାହାରକୁ ବାହାରିବ। ଏମିତି କାହିଁକି ହେଲା? କାରଣ ଗଛ ଆଲୋକ ପାଇବା ପାଇଁ ସେ ଚାହେଁ, ତେଣୁ ସେ ଆଲୋକ ଆଡ଼କୁ ଗତି କଲା। ଏହା ହେଉଛି ଉଦ୍ଭିଦର ଆଲୋକ ପ୍ରତି ପ୍ରତିକ୍ରିୟା। ସେହିପରି ସମସ୍ତେ ଜୀବ ପ୍ରତିକ୍ରିୟା ମଧ୍ୟ କରିଥାନ୍ତି। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏଥିରେ ପାରା, ବେଙ୍ଗ, ସାପ ଏମାନେ ଅଣ୍ଡା ଦେଇଛନ୍ତି। ସିଂହ, ବାଘ, ମଣିଷ ଏମାନେ ତାଙ୍କ ନିଜ ପରି ପିଲା ଜନ୍ମ କରନ୍ତି। ଆଉ ଉଦ୍ଭିଦ ମଞ୍ଜିରୁ ଗଛ ହୁଏ ଏବଂ ସେ ଗଛ ବଡ଼ ହୁଏ। ଏହି ଚିତ୍ରରୁ ଆମେ କ'ଣ ଲକ୍ଷ୍ୟ କଲେ? ଏହିପରି ସମସ୍ତ ଜୀବ ବଂଶବୃଦ୍ଧି କରିଥାନ୍ତି। ପ୍ରାଣୀମାନେ ଭିନ୍ନ ଭିନ୍ନ ଉପାୟରେ ନିଜର ବଂଶବୃଦ୍ଧି କରିଥାନ୍ତି। କିଏ ଅଣ୍ଡା ଦିଏ ତ କିଏ ଛୁଆ ଦିଏ। ଉଦ୍ଭିଦରେ ମଧ୍ୟ ଠିକ୍ ସେମିତି କେତେକ ଉଦ୍ଭିଦରୁ ମଞ୍ଜିରୁ ଗଛ ହୁଏ। ଗୋଲାପ, ମନ୍ଦାର ଆଦି ଉଦ୍ଭିଦର ଡାଳରୁ ମଧ୍ୟ ବଂଶ ବିସ୍ତାର ହୋଇଥାଏ। ଆଜି ଆମେ ଜୀବ ଓ ନିର୍ଜୀବ ଅଧ୍ୟାୟରେ ଜୀବମାନଙ୍କର ଲକ୍ଷଣ ସମ୍ପର୍କରେ ଆଲୋଚନା କଲେ।